ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଫେବୃଆରୀ 29 ପରେ ବନ୍ଦ ହୋଇଯିବ କି? ଆର୍ବିଆଇର ସର୍ତ୍ତାବଳୀ ଅନୁସାରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ କ'ଣ ରହିଛି ସମସ୍ୟା? ତେବେ ଆପଣ ବି ପେଟିଏମ୍ ବ୍ୟବହାର କରୁଛନ୍ତି କି? ଆପଣଙ୍କ ପେଟିଏମ୍ ୱାଲେଟରେ ଟଙ୍କା ଅଛି କି? ଏହିସବୁ ପ୍ରଶ୍ନକୁ ନେଇ ଚିନ୍ତିତ ଅଛନ୍ତି କି? ପେଟିଏମ୍ ବ୍ୟାଙ୍କ ବିଷୟରେ ଅନେକ ଖବର ବାହାରକୁ ଆସୁଛି। ଲୋକମାନେ ଭାବୁଛନ୍ତି କି ପେଟିଏମ୍ ଏହାର ସେବା ବନ୍ଦ କରିବାକୁ ଯାଉଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ, କାରଣ ପେଟିଏମ୍ର ସମ୍ପୂର୍ଣ୍ଣ ସେବା ବନ୍ଦ ହେବାକୁ ଯାଉନାହିଁ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଆର୍ବିଆଇ ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କିଛି ସର୍ତ୍ତାବଳୀ ବହୁତ ଦିନ ଧରି ମାନୁ ଆସୁନଥିବାରୁ ଆର୍ବିଆଇ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି କାରଣରୁ ଲୋକମାନଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ରହିଛି। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ମନରେ ଆସୁଥିବା ଏଭଳି ସମସ୍ତ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓ ଜରିଆରେ ବୁଝିବା। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ସହ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ବଡ଼ ପଦକ୍ଷେପ ନେଇ ଫେବୃଆରୀ 29 ତାରିଖ ପରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଗ୍ରାହକଙ୍କୁ ବ୍ୟାଙ୍କିଂ ସୁବିଧା ଯୋଗାଇବାରେ ସକ୍ଷମ ହେବ ନାହିଁ। ଏହା ବ୍ୟତୀତ ଆର୍ବିଆଇ କ୍ରେଡିଟ୍ ଟ୍ରାଞ୍ଜାକ୍ସନ୍ ଉପରେ ପ୍ରତିବନ୍ଧକ ଲଗାଇ। ଆର୍ବିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, Paytm payment bank under section 35A Banking Regulation Act 1949ର ନିୟମ ଅନୁପାଳନ କରୁନଥିବାରୁ ଏପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ପ୍ରତିବନ୍ଧକ ପରେ ଗ୍ରାହକମାନେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ଜମା କରିପାରିବେ ନାହିଁ, ୱାଲେଟ୍, ଫାସ୍ଟ୍ୟାଗ୍, ଟପ୍ ଅପ୍ ସୁବିଧା ହେବ ନାହିଁ ବୋଲି ଆର୍ବିଆଇ କହିଛି। ପେଟିଏମ୍ରେ ଆଉ ଡିପୋଜିଟ୍ ହୋଇପାରିବ ନାହିଁ, ଅର୍ଥାତ୍ ଆକାଉଣ୍ଟରେ ବକାୟା ରହିଥିବା ଟଙ୍କା ସରିବା ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏଣିକି ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ନୂଆ ଗ୍ରାହକ ଯୋଡ଼ି ପାରିବେ ନାହିଁ। ଏହିସବୁ କଟକଣା ପରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ସେୟାର 20%କୁ ହ୍ରାସ ପାଇ ମୁଖ୍ୟତଃ ଚାରୋଟି ଫଲ୍ଟ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଯୋଗୁଁ ଆର୍ବିଆଇ ଏମିତିକା ଆକ୍ସନ୍ ନେଇ। ସେଗୁଡ଼ିକ ହେଲା, ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ଅନେକ ଲୋକ ବ୍ୟବହାର କରୁଥିଲେ, ଯାହାର ଆକାଉଣ୍ଟ କେୱାଇସି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ହୋଇନଥିଲା ଏବଂ ସେମାନଙ୍କ ମାଧ୍ୟମରେ କାରବାର କରାଯାଉଥିଲା। ଏଭଳି ପରିସ୍ଥିତିରେ ଭୁଲ କାର୍ଯ୍ୟକଳାପ ପରିସ୍ଥିତି ସୃଷ୍ଟି ହେଉଥିଲା। ଏହାକୁ ଦେଖି ଆର୍ବିଆଇର ନିଷ୍ପତ୍ତି ଦୃଢ଼ ହୋଇଥିଲା। ଆର୍ବିଆଇର ରିପୋର୍ଟ ଅନୁସାରେ, ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ହଜାର ହଜାର ମାମଲାରେ 100ରୁ ଅଧିକ ଗ୍ରାହକ ଗୋଟିଏ ପରମାନେଣ୍ଟ ଆକାଉଣ୍ଟ ନମ୍ବର ମାନେ ପାନ୍ ସହ ଯୋଡ଼ି ହୋଇଥିଲେ ଏବଂ କେତେକ କ୍ଷେତ୍ରରେ ହଜାରରୁ ଅଧିକ ଗ୍ରାହକ ସଂଯୁକ୍ତ ହୋଇଥିଲେ। OCL, One 97 communication limited, 2000 ମସିହାରେ ଦିଲ୍ଲୀରେ ବିଜୟ ଶେଖର ଶର୍ମାଙ୍କ ଦ୍ୱାରା ସ୍ଥାପନ ହୋଇଥିଲା। ତାହାପରେ 2009ରେ ଓସିଏଲ୍ କମ୍ପାନୀ ପେଟିଏମ୍ ଆପ୍ ଲଞ୍ଚ କଲା କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ପାଇଁ। ଓସିଏଲ୍ ଏବଂ ପେଟିଏମ୍ ଏକ କମ୍ପାନୀ ଅଟେ, କିନ୍ତୁ Paytm payment bank May 23, 2017 ମସିହାରେ ଓସିଏଲ୍ କମ୍ପାନୀ ଆଉ ଓସିଏଲ୍ ଫାଉଣ୍ଡର ବିଜୟ ଶେଖର ଶର୍ମାଙ୍କ ଦ୍ୱାରା ସ୍ଥାପନ ହୋଇଥିଲା। ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଓସିଏଲ୍ର 49% ମାଲିକାନା ଆଉ ବିଜୟ ଶେଖର ଶର୍ମାଙ୍କ ନାଁରେ 51% ମାଲିକାନା ଅଛି। କିନ୍ତୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଆର୍ବିଆଇର ଗାଇଡ଼ଲାଇନ୍ସରେ ଚାଳିତ। ତେଣୁ ଆର୍ବିଆଇର ସର୍ତ୍ତାବଳୀ ଅନୁସାରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ଅପରେସନ୍ ସେପାରେଟ୍ ଆପ୍ଲିକେସନରେ ହେବା ଦରକାର। ବିଶେଷ ସୂତ୍ରରୁ ଜଣାଗଲା ଯେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଓସିଏଲ୍ର IT infrastructure ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିଲା ଏବଂ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ପୃଥକ ଭାବରେ କାର୍ଯ୍ୟ କରୁନଥିଲା। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଅନେକ ଟ୍ରାଞ୍ଜାକ୍ସନ୍ ଅପରେସନ୍ ଓସିଏଲ୍ ଆପ୍ଲିକେସନରେ ହେଉଥିଲା। ତେଣୁ ଡେଟା ପ୍ରାଇଭେସି ଆଉ ଡେଟା ସେୟାରିଂର ପ୍ରୋବ୍ଲେମ୍ ଇସ୍ୟୁ ହେଉଥିଲା, ଯାହାକି ଆର୍ବିଆଇର ସର୍ତ୍ତାବଳୀର ବାହାର ଥିଲା। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ କିଛି ଗ୍ରାହକଙ୍କୁ ସେମାନଙ୍କ ଆକାଉଣ୍ଟରେ 1 ଲକ୍ଷରୁ ଅଧିକ ଟଙ୍କା ରଖିବାକୁ ଅନୁମତି ଦେଉଥିଲା, ଯାହା ଆର୍ବିଆଇର ନିର୍ଦ୍ଦେଶାବଳୀର ବିରୁଦ୍ଧ ଥିଲା। ସେଥିପାଇଁ ଆର୍ବିଆଇ ପକ୍ଷରୁ ଏପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପେଟିଏମ୍ର ଫାଉଣ୍ଡର ବିଜୟ ଶେଖର ଶର୍ମା କହିଛନ୍ତି, ସମସ୍ତ ପେଟିଏମ୍ ବ୍ୟବହାରଙ୍କ ପାଇଁ ଆପଣଙ୍କର ପ୍ରିୟ ଆପ୍ କାମ କରୁଛି ଏବଂ ଫେବୃଆରୀ 29 ପରେ ମଧ୍ୟ କାର୍ଯ୍ୟ ଜାରି ରହିବ। ତୁମର ନିରନ୍ତର ସମର୍ଥନ ପାଇଁ ମୁଁ ପେଟିଏମ୍ର ପ୍ରତ୍ୟେକ ସଦସ୍ୟଙ୍କ ସହ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି ଏବଂ ଆମେ ପୂର୍ଣ୍ଣ ଅନୁପାଳନ ସହିତ ଦେଶକୁ ସଚ୍ଚୋଟତା ସହ ସେବା କରିବାକୁ ପ୍ରତିଶ୍ରୁତିବଦ୍ଧ ଅଟେ। ଆର୍ବିଆଇର ପ୍ରତିବନ୍ଧ ପରେ ନିବେଶକଙ୍କ ସହିତ ପେଟିଏମ୍ ୟୁଜର ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି। ପେଟିଏମ୍ ଫାଉଣ୍ଡର ବିଜୟ ଶେଖର ଶର୍ମା ଏହା ସ୍ପଷ୍ଟ କରିଛନ୍ତି ଯେ ଏହାର ବ୍ୟବହାର ଉପରେ କୌଣସି ବିଶେଷ ପ୍ରଭାବ ପଡ଼ିବ ନାହିଁ। ବିଜୟ ନିଶ୍ଚିତ କରିଛନ୍ତି ଯେ ଆର୍ବିଆଇ ନିଷେଧ କେବଳ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ଅଛି। ତେଣୁ କମ୍ପାନୀ ଅନ୍ୟ ବ୍ୟାଙ୍କଗୁଡ଼ିକ ସହଯୋଗରେ ଉପଭୋକ୍ତାମାନଙ୍କୁ ସେବା ଯୋଗାଇବା ଜାରି ରଖିବ। ପେଟିଏମ୍ ୱାଲେଟ୍ ଗ୍ରାହକମାନଙ୍କ ସେମାନଙ୍କର ବାଲାନ୍ସ ଶେଷ ନ ହେବା ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରିପାରିବେ। 29 ଫେବୃଆରୀ ପରେ ସେମାନେ ଏଥିରେ ଟଙ୍କା ଆଡ୍ କରିପାରିବେ ନାହିଁ। ଯଦି ଆର୍ବିଆଇ ଏଥିରେ ପରିବର୍ତ୍ତନ ନ କରେ, ପେଟିଏମ୍ ୱାଲେଟ୍ ପାଇଁ ଟପ୍ ଅପ୍ ସେବା ବନ୍ଦ ହୋଇଯିବ ଏବଂ ଏହା ମାଧ୍ୟମରେ କାରବାର ସମ୍ଭବ ହେବ ନାହିଁ। ଏହାର ଅର୍ଥ ହେଉଛି ଯେ ପେଟିଏମ୍ ୱାଲେଟ୍ ବ୍ୟବହାରକାରୀମାନେ ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ କାରବାର ଜାରି ରଖିପାରିବେ। ତଥାପି ଫେବୃଆରୀ 29 ପରେ ସେମାନେ ଶେଷ ନ ହେବା ପର୍ଯ୍ୟନ୍ତ ସେମାନଙ୍କର ରଖିଥିବା ବାଲାନ୍ସ ବ୍ୟବହାର କରିବାକୁ ସମର୍ଥ ହେବେ। ଏବେ ଇଣ୍ଟରନେଟ୍ରେ ପେଟିଏମ୍ ଉପରେ ବହୁତ ସାରା ମିଥ୍ କ୍ୱେଶ୍ଚେନ୍ ଭାଇରାଲ୍ ହେଉଛି। ସେଥିମଧ୍ୟରୁ ଆମେ ଗୋଟିଏ କ୍ୱେଶ୍ଚେନ୍ ଉଠାଇଛୁ। ପେଟିଏମ୍ କ୍ୟୁଆର୍, ସାଉଣ୍ଡ ବକ୍ସ ଏବଂ କାର୍ଡ଼ ମେସିନ୍ ସେବା ବନ୍ଦ ହୋଇଯିବ କି? ଏହାର ଉତ୍ତର ହେଉଛି, ସମସ୍ତ ସେବା ଅସୁରକ୍ଷିତ ରହିବ ଏବଂ ପୂର୍ବପରି ଜାରି ରହିବ। ଆମ ସହିତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣ ଏହି ଭିଡ଼ିଓକୁ ପସନ୍ଦ କରନ୍ତି ଏବଂ ଏହିପରି ଅଧିକ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।